ଆମ ଓଡ଼ିଆ ସିନେମା ଯେବେ ରିଲିଜ୍ ହୁଏ ସବୁ ଅଡ଼ିଏନ୍ସ ମାନେ ଅନେଇକି ଥାଆନ୍ତି ଯେ ଏଇ ସିନେମାଟା କେବେ ଓଟିଟିରେ ଆସିବ ୟା କେବେ ଟିଭି ଚ୍ୟାନେଲରେ ଆସିବ। ତ ଆଜି ମୁଁ ଆପଣଙ୍କୁ ଦର୍ଶନ୍ତୁ ଅଫିସିଆଲି ନ୍ୟୁଜ୍ କହିମି, ପୁରା ଗ୍ୟାରେଣ୍ଟି ଦେଇ କହିମି, ଓଡ଼ିଆ ସିନେମା କେଉଁ ଚ୍ୟାନେଲରେ ଟିଭି ଚ୍ୟାନେଲରେ ଆସିବାକୁ ଯାଉଛି। ହଁ ଦର୍ଶନ୍ତୁ, ତା ପୂର୍ବରୁ ଜାଣନ୍ତି କ'ଣ କରିଦେବ ଟିକେ ସାପୋର୍ଟ କରନ୍ତୁ ରାଜ ଭାଇକୁ। ତ ଦେଖନ୍ତୁ ଦର୍ଶନ୍ତୁ, ଫିଲହାଲ ସିନେମା ତ ସବୁକିଛି ରିଲିଜ୍ ହେଉଛି ସିନେମା ହଲ୍ରେ। ହଲିଉଡ୍ କୁହାଯାଉ, ବଲିଉଡ୍ କୁହାଯାଇପାରୁ, ବେଙ୍ଗଲ ସିନେମା କୁହାଯାଇପାରୁ, ସାଉଥ ସିନେମା କୁହାଯାଇପାରୁ, ସବୁ ସିନେମା କିନ୍ତୁ ଦର୍ଶକ ବନ୍ଧୁ ସିନେମା ହଲ୍ରେ ରିଲିଜ୍ ହେବା ପରେ ଦିନେ ଦୁଇ ଦିନ ପରେ କିନ୍ତୁ ଦର୍ଶକ ବନ୍ଧୁ ଗୋଟେ ୱେବସାଇଟ୍ରେ ଚାଲି ଆସେ, ଆପଣ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ସବୁ ଅଡ଼ିଏନ୍ସମାନଙ୍କ ପାଖରେ ଗୋଟେ କ୍ୟୁରିଓସିଟି ମନ ରୁହେ ଯେ ଏଇ ସିନେମାଟା ମୁଁ ଦେଖିପାରୁଛି ହଲ୍ରେ, ମୁଁ ନେଟ୍ ନେଟ୍ରେ ଡାଉନଲୋଡ୍ କରିନେମି। ଆଉ ଯେଉଁ ପ୍ଲେୟାରମାନେ, ଯେଉଁ ପ୍ରୋ ପ୍ଲେୟାରମାନେ ଜାଣନ୍ତି ଯେ ନା ଭାଇ ନେଟ୍ରେ ଦେଖିବା ଇଲିଗାଲ ବା ଚଲୋ ଆମେ ଯେବେ ଓଟିଟିରେ ଆସିବ ସେବେ ଦେଖିଲେ ହେବ, ସେଇ ପ୍ଲେୟାରମାନେ ତ ଆହୁରି ଭଲ କଥା, ତାମାନେ ଦେଖନ୍ତି ଓଟିଟି ଯେବେ ଆସିବ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ନା, ସେ ସିନେମା କୌଣସି ପ୍ରକାର ସିନେମା ଓଡ଼ିଆ ସିନେମା ଗୁଗୁଲରେ କୌଣସି ପ୍ରକାର ୱେବସାଇଟ୍ରେ ରିଲିଜ୍ ହେଉଛି, ନା ସେ କୌଣସି ପ୍ରକାର ଓଟିଟିରେ ରିଲିଜ୍ ହେଉଛି, ନା କୌଣସି ପ୍ରକାର ଟିଭି ଚ୍ୟାନେଲ ସେ ସିନେମାଟାକୁ ବଟ୍ କରୁଛି କିଣୁଛି। ତ କ'ଣ ହେବ କିଛି ଏଇ ସିନେମା ଏବେ ବି ମୋତେ ଅଡ଼ିଏନ୍ସ ମାନେ ମୋତେ ଯେଉଁମାନେ ବାଙ୍ଗାଲୋରରେ ଚେନ୍ନାଇରେ ଅଛନ୍ତି ତାମାନେ କିନ୍ତୁ ଓଡ଼ିଶାରେ ମାନେ ଓଡ଼ିଆ ମାନେ ତାମାନେ ଘର ହେଉଛି ଓଡ଼ିଆ ପାଠ, ତାମାନେ କାମସୂତ୍ରରେ ତାମାନେ ସେଠି ଅଛନ୍ତି, ଓକେ ସେଠି କାଜ କରୁଛନ୍ତି ନା, ତ ସେଇ କାଜର ସୂତ୍ରରେ ସେ ତାମାନେ ଅଛନ୍ତି ସେଠି ବାହାରେ, ତାମାନେ ମୋତେ ବାରମ୍ବାର କହିଛି ରାଜ ଭାଇ କେବେ ଆସିବ ଓଡ଼ିଆ ସିନେମା ମାଇଣ୍ଡ ଗେମ୍ ଟିଭିରେ, ୟା କେବେ ଆସିବ ଏଇ ସିନେମାଟା ଓଟିଟିରେ କେବେ ଆସିବ ଦର୍ଶକ ବନ୍ଧୁ। ତ ମୋତେ ବହୁତ ସାରା ଲୋକମାନେ କୁହନ୍ତି ମୋତେ, ତ ଆଜି ସବୁ ଆନ୍ସର୍ ମୁଁ ଦେବି। ଦର୍ଶକ ବନ୍ଧୁ, ଫିଲହାଲ ଅଲଙ୍କାର ଯେଉଁ ଚ୍ୟାନେଲ ଅଛି ତାରଙ୍ଗ ସାଥିରେ ସେ ଗୋଟେ ଲିଙ୍କ ଜଡ଼ିତ, ତ ସେଇ ଅଲଙ୍କାର ଟିଭିରେ କିନ୍ତୁ ଦର୍ଶକ ବନ୍ଧୁ ଏ ରଜରେ, ଆଜ୍ଞା ହଁ କେବେ ଡେଟ୍ ଫିକ୍ସ କରା ହେଇନି, ରଜରେ କିନ୍ତୁ ଦର୍ଶକ ବନ୍ଧୁ ଆସିବାକୁ ଯାଉଛି ଗୁଡ଼ୁ ଗ୍ୟାଙ୍ଗଷ୍ଟର ଏଇ ସିନେମାଟା ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି। ଦେଖନ୍ତୁ ଯେବେ ଗୁଡ଼ୁ ଗ୍ୟାଙ୍ଗଷ୍ଟର ଆସିଥିଲା ଟ୍ରେଲର ୟା ସିନେମା, ସେବେ କିନ୍ତୁ କୌଣସି ପ୍ରକାର ତରଙ୍ଗ ଠାରୁ କିନ୍ତୁ ସେ ଲିଙ୍କ ଥିଲାନି। ହଁ, ଯେଉଁ ସିନେମାଟା ପ୍ରଡ଼କ୍ସନ ହାଉସ ତରଙ୍ଗର ରୁହେ ୟା ଡିଷ୍ଟ୍ରିବ୍ୟୁଟର ତରଙ୍ଗର ରୁହେ ସେଇ ସିନେମା କିନ୍ତୁ ଆପଣମାନେ ଜାଣିଥିବେ ଯେ ସେଇ ସିନେମା ତରଙ୍ଗରେ ଆସିବ, ୟା ଯେଉଁ ସିନେମାଟା ସିଦ୍ଧାର୍ଥ ସାଥିରେ ଲିଙ୍କ ଅଛି ସେ ସିନେମାଟା କିନ୍ତୁ ସିଦ୍ଧାର୍ଥ ଟିଭିରେ ଆସିଯିବ। କିନ୍ତୁ ଆଜି ମୁଁ ଦେଖିନି ଯେ ଗୁଡ଼ୁ ଗ୍ୟାଙ୍ଗଷ୍ଟର ସିନେମାଟା କୌଣସି ପ୍ରକାରର ସେ ତରଙ୍ଗ ସହିତ ଯୁକ୍ତ ନାହିଁ, ଅଲଙ୍କାର ସହିତ ଯୁକ୍ତ ନାହିଁ, ପୁଣି ସେ ସିନେମାଟା କିନ୍ତୁ ଆସିବାକୁ ଯେ ଅଲଙ୍କାର ଟିଭିରେ, ୟା ମାନେ ଦର୍ଶକ ବନ୍ଧୁ, ଆଜ୍ଞା ହଁ ୟା ମାନେ ଦର୍ଶକ ବନ୍ଧୁ, ଅଲଙ୍କାର ଟିଭିରେ ଯଦି ଏଇ ସିନେମାଟା ଗୁଡ଼ୁ ଗ୍ୟାଙ୍ଗଷ୍ଟର ସିନେମା ଯଦି ଭଲ ଟିଆର୍ପି ରେଟିଂ ହୁଏ, ଯଦି ଭଲ ଯଦି କଷ୍ଟମର ଦେଖେ ଏ ସିନେମାଟାକୁ, ତାହେଲେ ନେଇକି ଦର୍ଶକ ବନ୍ଧୁ ରଜରେ ଯେଉଁ ସିନେମା ରିଲିଜ୍ ହେଇଥିଲା ଗଳା ବର୍ଷ ୟା ଯେଉଁ ବି ସିନେମା ଭଲ ସିନେମା, ମାଲଗିରି ହଉ, ଲାବ୍ରିନ୍ ଲଣ୍ଡନ ହଉ, ମାଇଣ୍ଡ ଗେମ୍ ହଉ, ରାମ ଯେଉଁ ସିନେମାଟା ହଉ, ଏମିତିକା ଭଲ ଭଲ ସବୁ ସିନେମା ଜାଗା ରିଲିଜ୍ ହେଇଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇ ସିନେମା କିନ୍ତୁ ଆପଣ ଦେଖିତେ ପାଇଯିବେ ତରଙ୍ଗରେ ହଉ ୟା ଅଲଙ୍କାର ହେଉ ୟା ସିଦ୍ଧାର୍ଥ ଟିଭିରେ ହଉ। ତ ଆପଣଙ୍କୁ କ'ଣ କରିଦେବ, ଆପଣଙ୍କୁ ଟିକେ ସପୋର୍ଟ କରିଦେବ ଗୁଡ଼ୁ ଗ୍ୟାଙ୍ଗଷ୍ଟର ଏ ସିନେମାଟା ଯେବେ ଆସିବ ଅଲଙ୍କାର ଟିଭିରେ, ସେବେ ଆପଣମାନେ ସିନେମାଟାକୁ ଦେଖିବେ ଟିଭି ଖୋଲେଇକି, ଆଜ୍ଞା ହଁ ଟିଭି ଓପେନିଂ କରିକି ଆପଣମାନେ ଏ ସିନେମାଟା ଦେଖିବେ, ଆଉ ଟିକେ ଟିଆର୍ପି ଜେନେରେଟ୍ କରନ୍ତୁ, ଆଉ ସିନେମାଟାକୁ ଟିକେ ଭଲସେ ପ୍ରକାର ଛଡ଼ାନ୍ତୁ ଏକଦମ ଦେଖନ୍ତୁ। ଦେନେ ଏଇ ସିନେମାଟା ଯିଏ କିଣିଛି ବୁଝିପାରୁଛନ୍ତି ଡିଷ୍ଟ୍ରିବ୍ୟୁଟର, ତାର ଗୋଟେ ଭରସା ଆସିବ ଯେ ନାହିଁ ପବ୍ଲିକ ମାନେ ଅଡ଼ିଏନ୍ସ ମାନେ ଏଇ ସିନେମାଟାକୁ ଦେଖୁଛନ୍ତି, ତ ଚଲୋ ୟା ପରେ ନେକ୍ସଟ ଆଉ ଗୋଟେ ସିନେମା ଆମେ ମାନେ ବଟ୍ କରିବା କିଣେଇବା। ତ ବୁଝିପାରୁଛନ୍ତି ଦର୍ଶକ ବନ୍ଧୁ ଆପଣଙ୍କୁ କ'ଣ କରିଦେବ, ଟିକେ ସପୋର୍ଟ କରନ୍ତୁ, ଆଉ ଏଇ ସିନେମା ଯଦି ଭଲ ଟିଆର୍ପି ରେଟିଂ ହୁଏ ତାହେଲେ କିନ୍ତୁ ତଳ ତଳେ ମାଲଗିରି ହଉ, ଲାଭିଲଣ୍ଡ ସବୁ ସିନେମା କିନ୍ତୁ ଆପଣମାନେ ଦେଖିତେ ପାଇଯିବେ ଟିଭି ଅଲଙ୍କାରରେ। ଆଉ ଅଲଙ୍କାର ଯେଉଁ ସିନେମା ଆସିବ ସେ ସିନେମା କିନ୍ତୁ ଓଟିଟିରେ ବି ଚାଲିଆସିବ ତରଙ୍ଗ ପ୍ଲାସ୍ରେ, ଆପଣ ସେ ଜାଣିଛନ୍ତି। ତ ଯାହା ବି ହୋଇଥିଲା ମୋର ଗୋଟେ ଛୋଟିଆ ଅପଡ଼େଟ୍ସ, ଏ ଅପଡ଼େଟ୍ସ ଯଦି ଆପଣଙ୍କ ଟିକେ ହେଲ୍ପଫୁଲ୍ ହୋଇଥାଏ ତ ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ରାଜ ଭାଇ ଚ୍ୟାନେଲ୍ଟାରୁ, ଟିକେ ରାଜକୁ ସପୋର୍ଟ କରନ୍ତୁ ରାଜ ଭାଇକୁ। ଡେସ୍କ୍ରିପ୍ସନ୍ରେ ମୋର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଲିଙ୍କ ଅଛି, ସେଠି କୌଣସି ପ୍ରକାର କୋଶ୍ଚେନ୍ ୟା କୌଣସି ପ୍ରକାର ଯଦି ମେସେଜ୍ କରିବାକୁ ହୁଏ ଫଲୋ କରିକି ମୋତେ ମେସେଜ୍ କରନ୍ତୁ। ଓକେ, ବାଏ, ଟେକ୍ କେୟାର୍, ଜୟ ଜଗନ୍ନାଥ।